ଦୁର୍ଗମର ଅକୁହା ଯନ୍ତ୍ରଣା, ଅନ୍ଧାରିମୂଲକର ଅଭିଶପ୍ତ ଗାଁ, ପ୍ରକୃତିର କୋଳରେ ଅଭିଶପ୍ତ ଜୀବନ। କେଉଁ ରାସ୍ତା ନାହିଁ, ଗାଟ ନାହିଁ, କିଛି ନାହିଁ, ବନ୍ଧ ତ ନାହିଁ, ଆଉ ଗାଁ ତ ଲାଇଟ ନାହିଁ। ପ୍ରକୃତିର କୋଳରେ ବିତୁଛି ଅଭିଶପ୍ତ ଜୀବନ, ନା ଜୀବିକା ଅଛି, ନା ପହଞ୍ଚିଛି ସରକାରୀ ସୁବିଧା। ବର୍ଷ ବର୍ଷ ଧରି ସମସ୍ୟା ଭିତରେ ଜର୍ଜରିତ ଦୁର୍ଗମର ଏହି ଗ୍ରାମବାସୀ, ଏଠି ବୃଦ୍ଧଙ୍କ ଆଖିରୁ ସରକାରୀ ସହାୟତା ଆଶା ମଉଳି ଆସୁଥିବା ବେଳେ କାନ୍ଦୁଛି ଶୈଶବ। ଅସହାୟତା ଶୈଶବରୁ ବାରି ହୋଇ ପଡ଼ୁଛି, ଖାଇବାକୁ ନା ଏଠି ଅଛି ପୋଷଣଯୁକ୍ତ ଖାଦ୍ୟ, ନା ପିନ୍ଧିବାକୁ ମିଳୁଛି ବସ୍ତ୍ର, ନାହିଁ ନାହିଁରେ ଜୀବନର ବାସ୍ତବତା ବଖାଣୁଛି ଏହି ଚିତ୍ର। ଆଜିର ଦୁର୍ଗମରେ ରହିଛି ବରିଗମା ବ୍ଲକର ଉପାନ୍ତ ସିଉନା ପଦର ଆଉ କୋର୍ତାସ ଗାଁ। ଏହି ଦୁଇ ଗାଁକୁ ଆସିବା ପାଇଁ ହେଲେ ଭାଲୁମହଲ ଠାରୁ ଘଞ୍ଚ ଜଙ୍ଗଲ ଏବଂ ମଝିରେ ସଂକୀର୍ଣ୍ଣ ପତ୍ରିଆ ପଦରାଚଳ ରାସ୍ତା ଦେଇ ଆମେ ଗାଁରେ ତ ପହଞ୍ଚିଲୁ। ଆମେ ଦେଖିଲା ବେଳକୁ ଲାଗିଲା ଏଠି ସରକାରଙ୍କର ଗାଁକୁ ରାସ୍ତା ଆଉ ମାଆକୁ ସମ୍ମାନର ନାରା କେବଳ ନାରାରେ ସୀମିତ ରହିଛି। ବରିଗମା ବ୍ଲକର ସିଉନା ପଦର ଓ କର୍ତ୍ତାସ ପାହାଡ଼ ପର୍ବତ ଘେରା ମନୋରମ ପରିବେଶ, ହେଲେ ଏଠି ପହଞ୍ଚି ପାରିନି ସରକାରଙ୍କ ବିକାଶର ଗାଡ଼ି। ପଞ୍ଚାୟତ ଠାରୁ 12 କିଲୋମିଟର ଦୂରରେ ଅବସ୍ଥାପିତ ଏହି ଗାଁ, ଗାଁକୁ ଯିବାକୁ ହେଲେ ଭାଲୁ ମହଲଠାରୁ 5 କିଲୋମିଟର ରାସ୍ତା ଘଞ୍ଚ ଜଙ୍ଗଲ ମଝିରେ ଯିବାକୁ ପଡ଼େ। ରାସ୍ତା ବି ଅଙ୍କା ବଙ୍କା, ସଂକୀର୍ଣ୍ଣ, ପଥୁରିଆ ପାଦଚଲା। 3ଟି ପାହାଡ଼ ଅତିକ୍ରମ କରିବା ପରେ ପଡ଼େ ସିଉନା ପଦର ଓ କର୍ତ୍ତାସ। ସିଉନା ପଦର ଗାଁରେ 30 ପରିବାର ବସବାସ କରନ୍ତି। ଗାଁ ପାଖକୁ ଲାଗି ରହିଛି ସିଙ୍ଗାରୀ ନଦୀ, ନଦୀ ସେପଟ ହେଉଛି କର୍ତ୍ତାସ ଗାଁ। ଏହି ଗାଁରେ 20ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। 2ଟି ଯାକ ଗାଁରେ କନ୍ଧ ସମ୍ପ୍ରଦାୟର 50 ପରିବାର ରୁହନ୍ତି। ମାତ୍ର ଆଜି ଯାଏଁ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଏମାନଙ୍କ ପାଖରେ ଅପହଞ୍ଚ। କେଉଁ ରାସ୍ତା ନାହିଁ, ଗାଟ ନାହିଁ, କିଛି ନାହିଁ, ବନ୍ଧ ତ ନାହିଁ, ଆଉ ତମେ ଯିବା ଆସିବା କେଉଁ ରାସ୍ତା ଦେଇ କରୁଛ? ଆମେ ଯାହା ସେ କର ରାସ୍ତା ପଞ୍ଚାୟତରେ ଯିବା ପାଇଁ ତ ଖାଲି ବାଲୁକି ଦେଖି ଯାଉଛୁ, ଆଉ ସେମିତି କେଉଁଠୁ କେତିକି ଦୂର ରାସ୍ତା ଯାଉଛୁ? ବାଲୁ ରାସ୍ତା କ'ଣ କେତେ ଦୂର ପଡ଼ିବ ସେଇଟା? 3 କିଲୋମିଟର ପୋଲ ଅଛି ସେଟା, ଲାଇନ୍ ନାହିଁ ନାହିଁ, ରାତିରେ ଅନ୍ଧାର ରହୁଛ? ଅନ୍ଧାର ତ ରହୁଛୁ। ଆହୁରି ଗାଁରେ ଅଙ୍ଗନବାଡ଼ି ଦିଦି ଅଛି କି ନାହିଁ? ଅଙ୍ଗନବାଡ଼ି ଦିଦି ତ ମାସକୁ ଗୋଟେ ସପ୍ତାହ ଆସୁଛି, ଆସିଲେ ତ ଆସିଲା ନହିଁ ତ ନାହିଁ। ଆହୁରି ଗାଁର ଚିତ୍ର ସ୍ପଷ୍ଟ କରୁଛି ଆବାସର ବାସ୍ତବତା। ଗାଁ ଯାକ ମାଳ ମାଳ ଟିଣ ଛପର ଘେରା କଚ୍ଚା ଘର। ଦୁଇ ଗାଁରେ କୌଣସି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ସ୍କୁଲ ନାହିଁ, ଫଳରେ କୁନି କୁନି ଶିଶୁମାନେ ଶିକ୍ଷା ସହ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ପାଠପଢ଼ା ବୟସରେ ପିଲାମାନେ ବହି ଛାଡ଼ି ଗାଈ ଗୋରୁ ଚରାଉଛନ୍ତି। ସ୍କୁଲ ନାହିଁ ବାବୁ, ଗାଈଟା ନାହିଁ, ଅଙ୍ଗନବାଡ଼ି ଅଙ୍ଗନବାଡ଼ି ମିଶା ନାହିଁ। ଗାଁରେ ଲୋକମାନେ ଘର ମିଳୁଛି କି ନାହିଁ? ସରକାରୀ ଘର ନାହିଁ ବାବୁ, ମିଳୁନାହିଁ ମିଳୁନାହିଁ କାକେ ନାହିଁ। ରାସ୍ତା ଅସୁବିଧା ସାର୍, 4 କିଲୋମିଟର ସେ ନେଇ ବହିକିନା ନେଉଛୁ, ବହିକିନା ନେଇ ଗଲେ ଆକା ସେ ଆମ୍ବୁଲାନ୍ସ ଡାକିକିନା ନେଉଛୁ। ନାଇଁ 7 ମାସ ହେଇଗଲା, କରେଣ୍ଟ ବି ଆସୁନି। ଗାଁରେ ପାଣି ପାଣି ବି ଅସୁବିଧା ହେଉଛି, ପାଣି ଟାଙ୍କି ଲାଗିଛି, ଟାଙ୍କି ଲାଗିଛି ଯେ ସେ ପାଣି ବେଶୀ ବାହାରୁ ନାହିଁ, ଟିକେ ଟିକେ ବାହାରୁ। ଗାଁରେ ବିଦ୍ୟୁତ ଯୋଗାଣ କଥା ଧର୍ମକୁ ଆଖିଠାର ଭଳି, ଗତ 8 ମାସ ହେବ ବନ୍ଦ ପଡ଼ିଛି ବିଦ୍ୟୁତ ସେବା, ଫଳରେ ସନ୍ଧ୍ୟା ହେବା କ୍ଷଣି ଅନ୍ଧାରରେ ବୁଡ଼ିଯାଏ 2ଟି ଯାକ ଗାଁ। ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନାହିଁ କହିଲେ ଚଳେ। ବହୁ ବର୍ଷ ତଳେ ଏକ ନଳକୂପ ସ୍ଥାପନ କରାଯାଇଥିଲା, ମାତ୍ର ସେଥିରୁ ଏବେ ପାଣି ବାହାରୁନି। ଗାଁ ନିକଟରେ ଥିବା ସିଙ୍ଗାରୀ ନଦୀର ପାଣି ଦୁଇ ଗାଁ ପାଇଁ ପାଲଟିଛି ଲାଇଫ୍ ଲାଇନ୍। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଅବସ୍ଥା ଭଳି ସେବା ଏଠାରେ ଅପହଞ୍ଚ, ଏମିତିକି ଜୀବନ ଜୀଇଁବା ପାଇଁ କୌଣସି ଜୀବିକା ବି ନାହିଁ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଏମାନଙ୍କ ବେଉସା, ମାତ୍ର ଏହାକୁ ବିକ୍ରି କରିବା ପାଇଁ ବି ନାହିଁ ମାଧ୍ୟମ। 3ଟି ପାହାଡ଼ ଦେଇ ସେସବୁକୁ ଅନ୍ୟ ଗାଁରେ ବିକ୍ରି କରି ସେଥିରୁ ନିଜର ଗୁଜୁରାଣ ମେଣ୍ଟାନ୍ତି ଅଞ୍ଚଳବାସୀ। ଦୁର୍ଗମ ସିଉନା ପଦର ଆଉ କର୍ତ୍ତାସ
ना रे आमे पहुँचलु आउ एठाका लोकंकर जीवन आउ जीविकार शैली को मध्य परखिलु। एटी गत 25 वर्ष धरी शासन क्षमता थिबा बीजेडी सरकार विकास करिबे क मौलिक समस्यार समाधान करि पार नांती। एबे नुआ सरकार आसीबा परे ग्रामवासीक मनरे नुआ आशा संचार हेछि कि गाँ को विद्युत मिलिबो, पीवा पानी मिलिबो, आ रास्तार संजयकरण हम विकास त्वरान्वित हम। उपांत सिवनापदरु रंजन मिश्र, अर्गस न्यूज। जदि आपण को आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।